ସଲମାନଙ୍କୁ ହତ୍ୟା ପାଇଁ ଲୋରେନ୍ସଙ୍କୁ ମିଳିଥିଲା 50 ଲକ୍ଷ ଟଙ୍କା। ସଲମାନ ଖାନଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଥିବା ଅଭିଯୋଗରେ 5 ଜଣଙ୍କ ବିରୋଧରେ ଦାଖଲ ହୋଇଥିବା ଏକ ନୂଆ ଚାର୍ଜସିଟ୍ ଏବେ ସାମ୍ନାକୁ ଆସିଛି। ସେଥିରେ ପ୍ରକାଶ ପାଇଛି ଯେ ଅଭିନେତାଙ୍କୁ ହତ୍ୟା କରିବାକୁ ଲୋରେନ୍ସ ବିଷ୍ଣୋଇ ଗ୍ୟାଙ୍ଗକୁ 25 ଲକ୍ଷ ଟଙ୍କା ଦିଆଯାଇଥିଲା। ନବୀ ମୁମ୍ବାଇ ପୁଲିସ ଦ୍ୱାରା ଦାଖଲ ହୋଇଥିବା ଏହି ଚାର୍ଜସିଟ୍ରେ ଆହୁରି ବି କୁହାଯାଇଛି ଯେ ଜେଲ୍ରେ ଥିବା ଗ୍ୟାଙ୍ଗଷ୍ଟର ଲୋରେନ୍ସଙ୍କ ଗ୍ୟାଙ୍ଗର ସମ୍ପୃକ୍ତ ଅଭିଯୁକ୍ତ ସଲମାନ ଖାନଙ୍କୁ ହତ୍ୟା କରିବା ପାଇଁ ଆଧୁନିକ ଅସ୍ତ୍ର ହାସଲ କରିବାକୁ ଯୋଜନା କରୁଛନ୍ତି। ଗତ April 14 ତାରିଖରେ ମୋଟରସାଇକେଲରେ 2 ଜଣ ବ୍ୟକ୍ତି ଆସି ମୁମ୍ବାଇର ବାନ୍ଦ୍ରା ସ୍ଥିତ ସଲମାନ ଖାନଙ୍କ ବାସଭବନ ବାହାରେ ଏକାଧିକ ରାଉଣ୍ଡ ଗୁଳି ଚଳାଉଥିଲେ। Around, so you know, obviously, whatever happens to him would make news, and that's one of the reasons why this extortion call, and there was an extortion call as well, and the fact that the Bishnoi had targeted Salman was very clear, is what you know the charge sheet specifically says. Also, apart from this, they have got. A gang panhelre Shivatanko farmhouse nikodare Salman Khanuku akramana koribaku jojana korithila. Ehi gang bideshuru astrashastra anibaku jojana korithila. ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏହି ଗ୍ୟାଙ୍ଗ ଅଭିନେତାଙ୍କୁ ତୁର୍କୀରେ ନିର୍ମିତ ଜିଗାନା ପିସ୍ତଲ ସହିତ ହତ୍ୟା କରିବାକୁ ଚାହୁଁଥିଲା, ଯାହାକୁ 2022 ମସିହାରେ ପଞ୍ଜାବୀ ଗାୟକ ସିଦ୍ଧୁ ମୂସେୱାଲାଙ୍କୁ ଗୁଳି କରିବା ପାଇଁ ବ୍ୟବହୃତ ହୋଇଥିଲା। ଜଣେ ଅଭିଯୁକ୍ତ ପଚରାଉଚରା ବେଳେ ପ୍ରକାଶ କରିଥିଲେ ଯେ ଅଭିନେତାଙ୍କ ଉପରେ ହୋଇଥିବା ଆକ୍ରମଣ ଘଟାଇବା ପାଇଁ ସେ M16, AK-47 ଏବଂ AK-92 ରାଇଫଲ କିଣିବା ପାଇଁ ପାକିସ୍ତାନର ଜଣେ ଅସ୍ତ୍ର ବିକ୍ରେତାଙ୍କ ସହ ଯୋଗାଯୋଗରେ ଥିଲେ। ସଲମାନ ଖାନଙ୍କ ଘର ବାହାରେ ଗୁଳି ବିନିମୟ ଘଟଣାରେ ଲୋରେନ୍ସ ଏବଂ ତାଙ୍କ ସାନ ଭାଇ ଅନମୋଲ ସମେତ 17 ଜଣଙ୍କ ବିରୁଦ୍ଧରେ ପୁଲିସ ମାମଲା ରୁଜୁ କରିଛନ୍ତି। ଲୋରେନ୍ସ ବର୍ତ୍ତମାନ ଅହମ୍ମଦାବାଦର ସାବରମତୀ ଜେଲ୍ରେ ଅବସ୍ଥିତ ଅଛନ୍ତି।